ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଯେଉଁ କର୍ମଚାରୀମାନଙ୍କ ପାଇଁ ଗୋଟେ ଦୀର୍ଘ ଦିନ ଧରିକି ମାନ୍ୟବର ହାଇକୋର୍ଟଙ୍କର ସେଥିପାଇଁ ଥିଲା, ତାଙ୍କର ଅନୁରୋଧ ଥିଲା ଓଡ଼ିଶା ପ୍ରଦେଶରେ ସରକାର ତାକୁ ସେମିତି ଥିଲା ସେ ଅବସ୍ଥାରେ ତାଙ୍କର ସେଠି 550ଟି କ୍ୱାର୍ଟର ଷ୍ଟାଫ୍ କ୍ୱାର୍ଟର ତାଙ୍କ ଷ୍ଟାଫ୍ ମାନଙ୍କ ପାଇଁ ଯେଉଁ କଥା ସେମାନେ ଅନୁରୋଧ କରିଥିଲେ ଷ୍ଟାଫ୍ କ୍ୱାର୍ଟର 550ଟି ଷ୍ଟାଫ୍ କ୍ୱାର୍ଟର ନିର୍ମାଣ ପାଇଁ ସେ ବାବଦରେ ବି ଆଜି କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଛି ଯେ ସେ ଷ୍ଟାଫ୍ କ୍ୱାର୍ଟର 30 ମାସ ଭିତରେ ତାକୁ ଶେଷ କରିକି ସେ ତାକୁ ହ୍ୟାଣ୍ଡ ଓଭର କରିବା ପାଇଁ ହାଇକୋର୍ଟକୁ। ଏବଂ ତୃତୀୟ କଥା ଥିଲା ଯେଉଁ ସାଧାରଣ ବଣ୍ଟନ ବ୍ୟବସ୍ଥା ଟାର୍ଗେଟେଡ୍ PDS ସେଥିରେ ଯେଉଁ କିଛି ପ୍ରାଇଭେଟ୍ ଡିଲର୍ସ ରହିଛନ୍ତି ଯେଉଁମାନେ ସେମାନଙ୍କର ଯେଉଁ ବିଭିନ୍ନ ସମୟରେ ତାଙ୍କର ପରିବର୍ତ୍ତନ କରାଯିବ, ଉଚ୍ଛେଦ କରାଯିବ, ଏଇ ଯେଉଁ ପ୍ରକ୍ରିୟା ଥିଲା ସେ ପ୍ରକ୍ରିୟାକୁ ଆଉ ଟିକେ ଅନୁଧ୍ୟାନ କରାଯାଉଛି। ଏବଂ ତାଙ୍କର ଯେହେତୁ 2019 ମସିହାରୁ ତାଙ୍କର ଏକ୍ସଟେନ୍ସନ୍ ହେଇ ହେଇ ଚାଲିଥିଲା, 2026 ପର୍ଯ୍ୟନ୍ତ ତାଙ୍କୁ ଏକ 1.5 ବର୍ଷ ପାଇଁ ଏକ୍ସଟେନ୍ସନ୍ ଦିଆହେଇଛି। ତା ଭିତରେ ସରକାର ଚିନ୍ତା କରିବେ ଯେ ଯେଉଁ ଯେଉଁ ପର୍ଫର୍ମାନ୍ସ ଅଛି PDSର ଯେଉଁ ପର୍ଫର୍ମାନ୍ସ ଅଛି ସେ ପର୍ଫର୍ମାନ୍ସକୁ ଆଖି ଆଗରେ ରଖିକି କ'ଣ କରାଯାଇପାରିବ, ସବୁଠୁ ବେଷ୍ଟ ସିଷ୍ଟମ୍ କ'ଣ ହେଇପାରିବ ଯାହାଦ୍ୱାରା ଉପଭୋକ୍ତାମାନେ ଯେଉଁମାନେ ଖାଉଟିମାନେ ସେମାନେ ତାର ସୁଯୋଗ ପାଇପାରିବେ, ସେ ବାବଦରେ ଷ୍ଟଡି କରିବା ପାଇଁ ଯେଉଁ କିଛି ସମୟ ଦରକାର ଅଛି ସେଇ ଦୃଷ୍ଟିକୋଣରୁ ତୁରନ୍ତ ତାଙ୍କର ଉଚ୍ଛେଦ ତାକୁ ଏବେ ରୋକିକି ଯେଉଁଟା 19 ମସିହାରୁ ତାଙ୍କର ଏକ୍ସଟେନ୍ସନ୍ ହେଇ ଚାଲିଥିଲା ସେ ଏକ୍ସଟେନ୍ସନ୍କୁ ଆଉ 1.5 ବର୍ଷ ତାଙ୍କୁ ଏକ୍ସଟେନ୍ସନ୍ ଦିଆହେଇଛି। ତାରି ଭିତରେ ସରକାର ପୁଣି ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଯେଉଁ ପ୍ରୋସେସ୍ରେ ଅଛି ସେ ବାବଦରେ ପୁଣି ଚିନ୍ତା କରୁଛନ୍ତି ଏବଂ ସେ ବାବଦରେ ପୁଣି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ପାଇଁ ଯେଉଁ ଡିଲର୍ମାନେ ଯିଏ ଯିଏ ଅଛନ୍ତି ତାଙ୍କୁ 1.5 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଏକ୍ସଟେନ୍ସନ୍ ଗୋଟିଏ ଦିଆଯାଇଛି।